भाई ड्रामाटा बढ़िया ହେଇଥିଲା ମ କୁଆଡେ ଯାଉଛ? କୁଆଡେ ଯାଉଛି? ଆରେ ଆଖି ଦିଟା ମତେ ଯୁଆଡେ ନେଇଯିବ ମୁଁ ସିଆଡେ ଚାଲିଯିବି। ଏ ଭାଇ ଡ୍ରାମା ବା 8 ଦିନ ହେଲାଣି ସଇଲାଣି ତଥାପି ସେମିତି କାଇଁ ହଉଛ? ଆରେ ପଚାରିଲ ପରା କୁଆଡେ ଯାଉଛି? ଏମିତି ଗୋଟେ ଦିଗ ହଜା ବାଟୋଇ ଯେ ନା ଆଗକୁ ବଢି ପାରୁଛି ନା ପଛକୁ ଫେରି ପାରୁଛି। ପରିସ୍ଥିତିର ଦାସ ମୁଁ। ଏ ପାପୁ ଏ ଡ୍ରାମା ତ 8 ଦିନ ହେଲାଣି ସଇଲାଣି ତଥାପି ସେମିତି କାଇଁ ହଉଛୁ ଦେଖିଲୁ? टम टम डिगा डिगा मौसम भिगा भिगा मु शनि शनि संकट ए शनि लोलुर दृष्टिटा जहा ऊपर थरे पड़िछि से जळी जळी मरिछि ससुर पो दिना मास्टर तू सेदिन सोळा मोरी हाबुडु खसी जाइथिलो एने तो झियोटाको टंटी चिपी मारी देइथिले आई किना टाको बलात्कार करथे ससुर पो सेदिन मो हातरो खसी जाइ আজি তোতে ঠিয়া ফাড়ি দেবি বে হারাম জাদা। আরে তু কোন মতে মারিবো? আরে তু কোন মারিবো মতে? ଆଉ କିଏ ମାରିବ? এই দিন মরি যাইଥିଲି এই দিন তো মোটেটাକୁ মারিকি ମୋ ଝିଅଟାକୁ ତାରି ଆଖି ଆଗରେ ତଣ୍ଟି ଚିପିକି ମାରି ଦେଇଥିଲୁ। আবে এই শ্বশুর ଆରେ ସେଇ ଦିନଠୁ ମୁଁ ଗୋଟାଏ ଜିନ୍ଦା ଲାଶ ପାଲଟି ଯାଇଛି ଶନି, ଜିନ୍ଦା ଲାଶ। এই যা লাশ তো পালটি যাই থাই পারো কিন্তু আজি তো মুহরে পানি ছাটিবি তোতে চিত্তাকু আনিকি ঠিয়া ফাড়ি দিবে হারাম জাদা। ଶନି তো লাশ কো চিলো সাগুড়া বি চিনেই পারিবেনি এটা মনিষ লাশ না ব্যাংকর লাশ। ঠিক ଅଛି শ্বশুর পুଅ আর 10 কত গোটাই দেলু পাই দিলনি ସବୁ ସମ୍ପତ୍ତି ମୋ ନାଁରେ ଉଇଲ୍ ସେଦିନ ବି କହିଥିଲି ଆଜି ବି ମୁଁ କହିଛି ଏ ଦିନା ମାଷ୍ଟ୍ର କେବେ ମୃତ୍ୟୁକୁ ଭୟ କରେନି। ଆରେ ସେଦିନ କହିଥିଲି ମୁଁ ଉଇଲ୍ କରିବିନି ଆଜି ବି ମୁଁ କହୁଛି ଉଇଲ୍ କରିବିନି ମାନେ କରିବିନି। তো জেଜ ଯିଏ ସିଏ ବି ଉଇଲ୍ କରିବ। ମୋ ଜେଜ ମରିଗଲାଣି ଆଜିକି 50 ବର୍ଷ ହେଲାଣି ଯଦି ତାଠୁ ଉଇଲ୍ କରିବାର ଅଛି ଯା ଉଇଲ୍ କରିବୁ। ମୁଁ ଶନି ଶନି ସଙ୍କଟ ଏ ଶନିର ଲୋଲ ପ୍ରତିଷ୍ଠିଟା ଯାହା ଉପରେ ଥରେ ପଡ଼ିଛି ସେ ଜଳି ଜଳି ମରିଛି ଆଜି ତୁ ବି ମରିବୁ ବେ ଜିନା ମାଷ୍ଟର ମରିବ ତ। ମୃତ୍ୟୁର ଭୟ ମତେ ଦେଖେଇବୁନି ମନା କରୁଛି ମୁଁ ମୃତ୍ୟୁକୁ ଭୟ କରେନି ମାରିବୁ ଠିକ ଅଛି। ମୃତ୍ୟୁକୁ ତ ଜେଜ ଯିଏ ବି ସିଏ ବି ଭୟ କରିବ କାହିଁକି ନା ଶନିର ମରଣ ଟିକେ ନିଆରା। এই শ্বশুর ତୁ କ'ଣ କହିଲୁ? ଉଇଲ୍ କରିବୁ ନା ନାହିଁ? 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 ତା ତଣ୍ଟା ଚିପି ଦେଇଥିଲା ଆଉ ଟିକେ ହେଇଥିଲେ ପ୍ରାଣ ଛାଡ଼ି ଯାଇଥାନ୍ତା। ଜୋର ଯିବି ଦେଲି ଆଉ ମୁଦ୍ରା ଆତ୍ମା ପଶିଯାଇଛି ମୁଁ ଉଠିବା ବସି ଶଳା ଏଇନେ ତ ମରିଥିଲେ ଆଉ ନାମ ନେଇଥିଲି ଡାକି